ଆଜ୍ଞା ନମସ୍କାର। ହଁ ନମସ୍କାର। ଅଜା ଆପଣ ଯେ ଜାଣିପାରୁଛନ୍ତି ଆଜି କାହିଁ ଆସିଛନ୍ତି ବ୍ରଡକାଷ୍ଟ କୁ ଜାଣିପାରୁଛନ୍ତି? ନା ମୁଁ ସେ ସବୁ ଜାଣିନି। ଆକ୍ଚୁଆଲି ଆମ ଟୁକା ମାନଙ୍କର ଆଜି ଆକ୍ଚୁଆଲି ଡିମାଣ୍ଡ ହେଇଛି କି ଅଜାକୁ ଆଣ ବ୍ରଡକାଷ୍ଟ ର। ଅଜାଙ୍କ ବିଷୟରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। କମେଣ୍ଟ କରୁଛନ୍ତି ଆଉ ଅଜା କେତେ ରସିକ। ଅଜା କଣ ସତର ରସିକ ନା? ରସିକ ମାନେ ଟିକେ ରସିକ। ହଉ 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 ଭଲ କଥା ହେଲା। ଅଜା ଆଜି ଆମ ସାଙ୍ଗରେ ଅଛନ୍ତି ତ ଅଜା। ହଁ ମୁଁ ବି ସେତେବେଳେ ଗୋଟେ ଲଭ ଷ୍ଟୋରି କରି ବାହାରିଥିଲି ରେ। ଆଚ୍ଛା ଅଜାଙ୍କ ସହିତ ଆଜି ବହୁତ ମଜା ହବ। ଆଜ୍ଞା ନମସ୍କାର। ତ ଆଜିର ଏଇ ବ୍ରଡକାଷ୍ଟ ରେ ଅଜାଙ୍କୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହଉଛି ଅଜାଙ୍କର, ଅଜା ଆପଣ କେ ମସିହାରେ ବାହା ହେଇଥିଲେ? ଅଜା ବାହା ହେଇଥିଲେ ପ୍ରାୟ ସେତେବେଳେ ହବ କେତେ ମସିହା ହବ ସେତେବେଳେ, ତଥାପି 1965 ଖଣ୍ଡେ ହବ ସେତେବେଳେ। 1965। ହଁ ଆଚ୍ଛା। 65 ମାନେ ଗଣି ପକା କେତେ ବର୍ଷ ହେଇଗଲା। ଅଜା ଆମେ ଟିକେ ମ୍ୟାଥ ରେ ଟିକେ ୱିକ୍ ଅଛେ, କମେଣ୍ଟରେ ଟିକେ ଆପଣ କ୍ୟାଲକୁଲେସନ କରି କହିବେ ଅଜାଙ୍କ ଏଜ ଟା। ହଉ ସେତେବେଳେ ଆମ ପ୍ରେମ ମାନେ ଚାରଶାଳୀ ପ୍ରେମ। ଚାରଶାଳୀ ପ୍ରେମ। ହଁ ସେତେବେଳେ ଏତେ ସ୍କୁଲ କଲେଜ ନଥିଲା। ଆଚ୍ଛା ହଁ ଚାରଶାଳୀରୁ ପାଠ ପଢିକି ଆମେ ପ୍ରେମ କରୁ। ଆଚ୍ଛା ଅଜା ଆପଣ ଯେତେବେଳେ ଚାରଶାଳୀ ଯାଉଥିଲେ, ଏଇ ଆମ ଏରିଆରେ ଯେତେବେଳେ ଏବେ ପ୍ରେମ ହଉଛି, ଏ ଭଲ ପାଇଲା ପରେ ଏଇ ୟା ସ୍କୁଲ ପଛର ତାହାର ବାଡି ପଛର ତାହାର କ୍ୟା ବୁଦା ଏଇ ଯେ ଲଭ ଫଭ ହଉଛି, ତମ ବେଳେ ସେଗୁଡା ହଉଥିଲା କି? ନା ଏସବୁ କଣ କହିବେ ମୁଁ କହିବି, ଏସବୁ କୁକୁରିଆ ପ୍ରେମ। ଏହେ କି କଥା ଏଗୁଡା। କୁକୁରକୁ ପ୍ରେମ କରନ୍ତି ମାନେ କୁକୁର ମାନେ ପ୍ରେମ କରନ୍ତି କେଠି ବେଡା ପାଖରେ କେଠି ଗଡିଆ ତଳେ, ୟା ଘର ପଛେ ତା ଘର ପଛେ, ଏସବୁ ହଉଛି କୁକୁରିଆ ପ୍ରେମ। ଓହୋ ତମ ବେଳେ କେମିତି ହଉଥିଲା ତାହେଲେ? ଆମ ସେତେବେଳେ କି ଭଲ ପାଇବା ଥିଲା, ସେତେବେଳେ ଚିଠି ଦିଆ ନିଆ ଥିଲା। ଆଚ୍ଛା ଗୋଟେ ଚିଠି ଆସିବ ମାନେ ଆଚ୍ଛା ଆଚ୍ଛା ଅଜା ଟିକେ ଯଦି ତମମାନଙ୍କର ଆଜିକାଲି ଟୋକା ମାନଙ୍କର ମନଟା ହେଇଯାଉଛି ହଁ କି ଭଲ ପାଉଛି, ଚାଟିଂ ଫାଟିଂ ମୋବାଇଲ ରେ ଚାଲିଛି ଏବେ, ସେମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ଏବେ ଭିଡିଓ କଲିଂ କରିଦଉଛନ୍ତି, ଏ ବାବୁ ଟିକେ ଆସିଲ ଦେଖା କରିଦବା ଟିକେ, ଚାଲି ହଉଛନ୍ତି ସ୍କୁଲ ମାନେ ବାଡି ପଛକୁ କି। ତମେ ଯେତେବେଳେ ମନ ହେଲେ କଣ କରୁଥିଲ? ସେତେବେଳେ କଣ ହଉଥିଲା କହିଲୁ? କଣ କୁହନ୍ତୁ? ସେତେବେଳେ ଆମ ଭଲ ପାଇବାର ସେତିକି ଗମ୍ଭୀରତା ଥିଲା, ସେତିକି ଆତ୍ମୀୟତା ଥିଲା। ଆଚ୍ଛା ମୋର ଯେତେବେଳେ ତା ସହିତ ଦେଖା କରିବା ପାଇଁ ଇଚ୍ଛା ହଉଥିଲା, ଆଚ୍ଛା ତ ଆଇର ବି ସେତେବେଳେ ମନେ ଗୁଡୁ କାଟୁଥିଲା। ଅଜା ହଁ ସତରେ? ଓହୋ ସେଟା ଭଗବାନଙ୍କ ଆଶୀର୍ବାଦ। ମୋ ଭଲ ପାଇବା ନେଇକି ମୋ ଚିନ୍ତାଧାରା ନେଇକି ତା ଚିନ୍ତାଧାରା। ହଉ ଅଜା ମୋ କଥା ସରୁ ଖାଲି ଅଜା। ସରି ଅଜା ସରି ଆପଣ କୁହନ୍ତୁ। ମୋର ଯେତେବେଳେ ଦେଖା କରିବା ପାଇଁ ଇଚ୍ଛା ହେଲା, ତା ସହିତ ଦେଖା କରିବା ପାଇଁ ଇଚ୍ଛା ହେଲା। ଠିକ ଇଚ୍ଛା ହେଲା ମାନେ ଆମର ଦେଖା ହବ କୋଉଠି? ନଈ ଘାଟରେ, ବାଦାମବାଡି ନଈ କୂଳରେ ହେଲା। ଆଚ୍ଛା। ତେଣୁ ମୋର ଇଚ୍ଛା ହେଲା ମାନେ ମୁଁ ନଈ କୂଳକୁ ପଳେଇଗଲି, ସିଏ ବି ଠିକ ସେଇ ସମୟରେ ନଈ କୂଳକୁ ପଳେଇ ଆସିବ। କିଛି ଚିଠି ଦିଆ ନିଆ ଦରକାର ନାହିଁ, ଫୋନ କରିବା କିଛି ଦରକାର ନାହିଁ। ଏଟା ମନର କନେକ୍ସନ ନା? ହଁ ବର୍ତ୍ତମାନ ତ ହ୍ୱାଟ୍ସଆପ ଇନଷ୍ଟା ଫେସବୁକ୍ କନେକ୍ସନ। ଓହୋ ସିଏ ଭଲ ପାଇବା ଆଜି ଆଉ କାହିଁ। ହଁ ସେଟା ବି ଠିକ କଥା ଯେ ଅଜା ଆକ୍ଚୁଆଲି ଏ କଥାଟା ପଚାରିବାଟା ଠିକ ହବ କି ନାଇଁ ଆମେ ତ ଜାଣିପାରୁନୁ, କିନ୍ତୁ ଆକ୍ଚୁଆଲି ପବ୍ଲିକ ଡିମାଣ୍ଡ ଅଛି। ପବ୍ଲିକଙ୍କ ଡିମାଣ୍ଡ ଯେ ଅଜା ଯେତିକ ରସିକ, ଅଜା କେତେଟା ଭଲ ପାଇଥିଲେ ତାଙ୍କ ଅମଲ? ଆମ ସେତେବେଳେ ଭଲ ପାଇଲୁ ମାନେ ଜଣକୁ ମନ ହଉଟେ ଭଲ ପାଇଲୁ। ଆଚ୍ଛା। ଆଉ ସେତେବେଳେ ଏମିତି 2 ଜଣ 4 ଜଣଙ୍କୁ 5 ଜଣଙ୍କୁ ଭଲ ପାଉନଥିଲେ। ଆଚ୍ଛା ଆଚ୍ଛା ଏଇଟା ସତ, ମତେ କିଛି ଭଲ ପାଉଥିଲେ। ତାହେଲେ ଅଜା ତୁମେ ମାନୁଛ ପୁଅ ନୀତି ଅଛି ତାହେଲେ ଆପଣଙ୍କ ପାଖରେ? ମତେ କିଛି ଭଲ ପାଉଥିଲେ, ମୁଁ ପାଇଲି। ଆପଣ ପାଇନାହାନ୍ତି? ଓହୋ ଅଜା ଏଇ ଯେ ଦେଖୁଛନ୍ତି ଏଇ ଯେ ଟୁଙ୍ଗୁରୁ ଫଳ ଜାଣିଛନ୍ତି ରିସେଣ୍ଟ କେସଟା ଯେ କଥା ଏଗୁଡାକ ଅଜା ସେ ଟୁଙ୍ଗୁରୁ ଫଳ ଯୋଉ କଲା ଭାଉଜ ପ୍ରେମ, ଆକ୍ଚୁଆଲି ଆପଣଙ୍କ ପିରିୟଡରେ କଣ ବାହା ହେଲା ପରେ ଭାଉଜ ପ୍ରେମ ହେଇଛି? ନା ସେତେବେଳେ ଏସବୁ କରୁନଥାନ୍ତି। ସେତେବେଳେ ସବୁ ଲୋକମାନେ ଯେତିକି ସଚେତନ ଥାନ୍ତି, ଭୟଙ୍କର ଲୋକ ଥାନ୍ତି। ଆଚ୍ଛା ହଁ ହଉ ପବ୍ଲିକର ଆଉ ଗୋଟେ କ୍ୱେଶ୍ଚନ, ଏଇ ଯେ ଆଜିକାଲି ଟୋକା ମାନେ ଯେ ରାତିରେ ଯାଉଛନ୍ତି ଝିଅକୁ ଦେଖା କରିବେ ନା ଘର ପାଖକୁ, ଦରକାର ପଡିଲେ ଯେ ମାନେ ଧରା ପଡିଛନ୍ତି, ତାପରେ ଯେ ମାରଟା ଖାଉଛନ୍ତି, ତମ ପିରିୟଡରେ କଣ ସେମିତିକା ସାଙ୍ଗସାଥି ଥିଲେ? ନା ଆପଣ ନ କରିପାରନ୍ତି, ଆପଣ ସାଙ୍ଗସାଥି ଥିଲେ? ଯଦି ସେ କଥା ପଚାରୁଛୁ, କିଛି ଲୋକ ଥିଲେ ସେମିତି ଚୋରି ଛପି ପ୍ରେମ କରୁଥିଲେ, କିନ୍ତୁ ଧରା ପଡୁନଥିଲେ। କାହିଁକି ଧରା ପଡୁଥିଲେ? ନା ସେମାନେ ସେତିକି ସଚେତନ ଥିଲେ, ଆଉ ଭଲ ସମ୍ପର୍କ ରଖିକି ସେଗୁଡା ହଉଥିଲା। ମାନେ ଯାହାକୁ ଭଲ ପାଉଥିଲେ ତାକୁ ବାହା ହଉଥିଲେ। ଅଜା ସେଥିରେ ଗୋଟେ ଦିନ ଥିଲା ଆକ୍ଚୁଆଲି କଣ ସତୀ ଯୁଗ ଧରିବା ଗୋଟେ ଏକ୍ସାମ୍ପଲ, କିନ୍ତୁ ଆଜିକା ଡେଟ୍ ର ଏଇ ଯେ କଲେଜ ଝିଅ ଗୁଡା ହଉ କି ସ୍କୁଲ ଝିଅ ଗୁଡା ହଉ 8, 9, +2 ଗ୍ରାଜୁଏସନ ସବୁ ଏଇ ମାନେ ଏତିକ ବୟସରେ କମ ବୟସର ଜଣେ 4ଟା 5ଟାକୁ ଭଲ ପାଉଛନ୍ତି। ଏ ପୁଅ ମାନେ କଣ ସେତେବେଳେ ସେୟା କରୁଥିଲେ ନା ଆଜିକା ଡେଟ୍ ରେ ଝିଅ ମାନେ ଏହା କରୁଛନ୍ତି? ସେତେବେଳେ ଏସବୁ ନଥିଲା, ଏମିତି ହଉନଥିଲେ, ସବୁ ସାଂସ୍କାରିକ ଝିଅ ପୁଅ ଥିଲେ। ତେଣୁ ଏମିତି ହଉନଥିଲେ, ଏବେ ହଉଛନ୍ତି। ଯୁଗ ପାଗ ବଦଳୁଛି, କଣ କରିବ? ଯୁଗ ବଦଳୁଛି, ସମୟ ବଦଳୁଛି, ମଣିଷ ବି ଚେଞ୍ଜ ହଉଛି। ଅଜା ଏଥିରେ କିଛି ଟିପ୍ପଣୀ ଦେବେ?
ଏଇ ସମାଜକୁ ଆଜିକାଲିକା ସମାଜକୁ ଆଜିକାଲିକା ପିଲାଙ୍କୁ ବୁଝେଇ ହବନି ରେ ବାପା। ଆଚ୍ଛା ଯେମିତି ତତେ ବୁଝେଇ ପାରୁନାହିଁ କହି ବାରମ୍ବାର ମତେ ଆରେ ଅଜା ମୁଁ ବାରମ୍ବାର କହିଲି ଗୋଟେ ନାତୁଣୀ ଖୋଜି ଦିଅ, ବୟସ ହଉଛି ମୁଁ ବାହା ହେଇଯିବି, କିନ୍ତୁ ଆପଣ ଏତିକି କରୁନାହାନ୍ତି। ନିଜେ ଠିଆ ହଉ, ଆଜିକାଲି ଚାକିରି କରିଦେବୁ ନା, ଗୋଟେ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି କରିଦେବୁ। ଓହୋ ଅଜା ସେ କଥା କେନେ କହୁଛ, ଆଜିକା ଡେଟ୍ ସେଟା ସବୁଠୁ ବଡ ଦୁଃଖ ସେଇଟା। ଚାକିରି ଗୋଟେ କର ହେଲେ ବାହା 40 ବର୍ଷ ହେଲେ ବି 20 ବର୍ଷ ଝିଅକୁ ବାହା ହଉଛନ୍ତି ଅଜା ଆଜିକାଲି, ଗଭର୍ଣ୍ଣମେଣ୍ଟ ଚାକିରି ନା। ବୁଢା ଚାକିରିଆ ଗୁଡାକ ବାହା ହଉଛନ୍ତି, କୋଳା ଭୁଷୁରା ବାହା ହେଇଛନ୍ତି ଝିଅ ଗୁଡାକ ଦେଖିବୁ ମୋ ନାତୁଣୀ ଏ ଭାଇ ନାତୁଣୀ ବୋଉ ଦେଖିବୁ କି କଥା ସେଗୁଡାକ। ଓହୋ ଅଜା ଯାହାକୁ ଦିନକୁ ଦିନ ତମେ ହ୍ୟାଣ୍ଡସମ୍ ଦେଖାଉଛ। ଅଜା ସବୁଦିନ ହ୍ୟାଣ୍ଡସମ୍ ଏଭରଗ୍ରୀନ୍ ଦେଖାଉଲା। ଏବେ ଟିନା ସାର୍ଟ ଫାଟ ପିନ୍ଧୁଛି, ସେତେବେଳେ ପାଇଜାମା ଥିଲା ଲୁଙ୍ଗି ପିନ୍ଧିକି ବି ଆମେ। ଆଚ୍ଛା ଅଜା ତମେ କଛା ପିନ୍ଧୁଥିଲ ସେତେବେଳେ, ହଁ ଏବେ ପିନ୍ଧୁଛ? ନାଇଁ ଅଜା ଆଜି ବହୁତ କଥାବାର୍ତ୍ତା ହେଲା। ହଁ ବହୁତ ଟାଇମ ହେଲାଣି, ତ ଆଇ ମନେ ପକେଇଲାନି ରେ ମତେ। ଅଜା ସେ ତ ବାର ବାର ତ ଆଇ ତ ମନେ ପକେଇଲା ଆଉ। ଆଇ ମତେ ବହୁତ। ଆଜି ଆମର ଦର୍ଶକ, ଆମ ପବ୍ଲିକ, ଆମ ଫ୍ୟାମିଲି କିଛି କହିବା ପାଇଁ ଚାହିଁବେ ଆପଣ? ଫ୍ୟାମିଲି କହିବା ପାଇଁ ଚାହିଁବେ, ଆପଣଙ୍କ ମୋବାଇଲରେ ଯଦି 2ଟା ସିମ୍ ପଡି ପାରୁଛି ତାହେଲେ ପକାନ୍ତୁନି। ଦୁଟା କମ୍ପାନୀ ଦେଇଛି 2ଟା ସିମ୍ ସିନା ପକେଇ ପାରିବ, ଗୋଟେ ସିମ୍ ପକାନ୍ତୁ। ମୋ କଥା ବୁଝୁଛନ୍ତି ନା ଅଜା? ଠିକ ଠିକ ଠିକ, 2ଟା ଆଜିକାଲି ମ୍ୟାନେଜ କରି ହଉନି। ହଁ ଠିକ, 2ଟା ପକାନ୍ତୁନି, ଗୋଟେ ସିମ୍ ପକାନ୍ତୁ। ସେ ଗୋଟେରେ ସନ୍ତୁଷ୍ଟ ରୁହନ୍ତୁ, ସବୁ କଲ୍ ଫଲ୍ ନେଟ୍ ଫେଟ୍ ଚାଲିବ। ହଁ ସେଇଟାରେ ସନ୍ତୁଷ୍ଟ ରୁହନ୍ତୁ, ଆଉ କିଛି ମୁଁ କହୁନି। ରହୁଛି, ନମସ୍କାର।